ଭାଇ ନମସ୍କାର। ନମସ୍କାର। ଆଉ କ'ଣ ମେସିନ୍ ବୋଇଲେଣି? ଏଇ ମେସିନ୍ ବୋଇଛି, ଜମିରେ ଟିକେ ପୋକ ନେଡ଼ା ପୋକ ଲାଗିଛନ୍ତି, ତାଙ୍କ ପାଇଁ ଟିକେ ଔଷଧ ଦେବା ପାଇଁ। ଆଚ୍ଛା, ତାହେଲେ ନେଡ଼ା ପୋକ ଲାଗିଛନ୍ତି ନାଇକି? ଆଚ୍ଛା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ। ମୋର ନାମ ମନମୋହନ ସିଂ, ଗ୍ରାମ ତାଳପଦା, ପୋଷ୍ଟ ଖେରେଟାଙ୍ଗରି, ଜିଲ୍ଲା କେଉଁଝର। ଆଜି ଆମ ଜମିରେ ନେଡ଼ା ପୋକ ଲାଗିଥିବାର ଦେଖି ସାର୍ମାନଙ୍କୁ କହିବାରୁ ସେ ଆସୁଛନ୍ତି। ଆଜି କେଉଁ କେଉଁ ଔଷଧ ପକାଇବାକୁ ଅର୍ଡ଼ର କରିବେ ତାହା ଆମେ ବିଲରେ ପ୍ରୟୋଗ କରିବୁ। ସାର୍ ନମସ୍କାର। ନମସ୍କାର, ଆପଣ ଟିକେ ପରିଚୟ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ହେଲେ ଡକ୍ଟର ଆୟୁର୍ଦେବୀ ମିଶ୍ର, ଆଉ ଶସ୍ୟ ସଂରକ୍ଷଣ ଅଧିକାରୀ, ଉପକୃଷି ନିର୍ଦ୍ଦେଶକ, କେଉଁଝରଙ୍କ କାର୍ଯ୍ୟାଳୟରେ ମୁଁ କାର୍ଯ୍ୟରତ ଅଛି। ଆପଣଙ୍କର ଏଇ ସବୁ ଲେଡ଼ା ପୋକ ଲାଗିବାର ଖବର ପାଇକିରି ଆମେ ଆଜି ଆସିଛୁ ଆପଣଙ୍କର ପୋକ ଦେଖିବାକୁ, ପ୍ଲସ୍ ଚାଷୀମାନଙ୍କୁ ଜଣାଇବାକୁ ଯେ କେମିତି ଆମେ ଏହାକୁ ନିୟନ୍ତ୍ରଣ କରିବା। ଏଇ ଗୋଟେ ଏବର୍ଷ ଆମର ପାଣିପାଗର ଯେଉଁ ପରିବର୍ତ୍ତନ ବା ଯେଉଁଭଳିଆ ପରିସ୍ଥିତିରେ ଆମେ ଗୋଟେ ପ୍ରକାର ସାଙ୍ଘାତିକ ପୋକ ଧାନ ଗଛରେ ଦେଖିବାକୁ ପାଇଛୁ। ବିଭିନ୍ନ ଜାଗାରେ ମଧ୍ୟ ଏ ପୋକ ଜିଲ୍ଲାରେ ଦେଖାଗଲାଣି, ଆମ ଜିଲ୍ଲାରେ ମଧ୍ୟ ଆମେ ଏବର୍ଷ ବିଭିନ୍ନ ବ୍ଲକରେ ଦେଖିବାକୁ ପାଉଛୁ। ଏଇ ଯେଉଁ ପୋକ ବର୍ତ୍ତମାନ ଲାଗୁଛନ୍ତି ଏମାନଙ୍କୁ ଆମେ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଦେଖିବା ଯେ ଆମର ହୁଡ଼ା ଚାରିପଟକୁ ଆମେ ଯଦି ଗୁଣ୍ଡ ଔଷଧରେ ଆମେ ତାକୁ ଦେଇଦେବା, ଗୁଣ୍ଡ ଔଷଧ ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା ସେମାନେ ଗୋଟିଏ ବିଲରୁ ଆଉ ଗୋଟିଏ ବିଲକୁ ଯିବେ ନାହିଁ ବା ଅନ୍ୟ ବିଲରୁ ଆମ ବିଲକୁ ଆସିବେ ନାହିଁ। ତେଣୁ ଆପଣମାନେ ଗୁଣ୍ଡ ଔଷଧ ଯେଉଁ ଆମର ମିଳୁଛି ବର୍ତ୍ତମାନ ବଜାରରେ, କ୍ଲୋରୋପାଇରିଫସ୍ ଗୁଣ୍ଡ ହେଉ, ମେଟାସିଡ଼ ହେଉ, ଏଇଭଳିଆ ଔଷଧ ଆପଣ ଆଣିକରି ବିଲ ଚାରିପଟେ ଆଗ ହୁଡ଼ା ଦେଇଦିଅନ୍ତୁ। ତାପରେ ଆପଣ ସ୍ପ୍ରେଇଂ ଭିତରେ କରନ୍ତୁ ଏବଂ ତାପରେ ସେମାନଙ୍କୁ ନିୟନ୍ତ୍ରଣକୁ ଆଣନ୍ତୁ। କିନ୍ତୁ ଯଦି ଆପଣ ମନେକର ଔଷଧ ପକାଇବାରେ ଅସୁବିଧା ହେଉଛି ବା ଆପଣଙ୍କର ବର୍ଷା ହେଉଛି, ତ ବର୍ଷା ଛାଡ଼ିଯିବା ଦରକାର। ବର୍ଷା ଛାଡ଼ିଗଲେ 2-4 ଘଣ୍ଟା ଟିକେ ମେଘମୁକ୍ତ ଆକାଶ ରହିଲେ ଆପଣମାନେ ଔଷଧ ପକାନ୍ତୁ। ସେଥିପାଇଁ ଔଷଧ ଗୁଡ଼ିକ ହେଲା ଆପଣଙ୍କ ଟ୍ରାଇଜୋଫସ୍ ଗୋଟେ ଲିଟର ପାଣିରେ 2 ml, କ୍ଲୋରୋପାଇରିଫସ୍ ଗୋଟେ ଲିଟର ପାଣିରେ 2 ml, ଏଇଭଳିଆ ଔଷଧ ଆପଣ ନେଇକରି ସିଞ୍ଚନ କରିବେ। ଆଉ ପ୍ରଥମେ ଦେଖନ୍ତୁ ବର୍ତ୍ତମାନ ତଳି ରୁଆରୁଇ କାମ ଚାଲିଛି, ତେଣୁ ତଳି ଘେରାକୁ ଆଗ ଆପଣମାନେ ଔଷଧ ପକାଇକରି ତାକୁ ନିୟନ୍ତ୍ରଣକୁ ଆଣନ୍ତୁ। ଆଉ ସେଇଟା ସବୁଠୁ ସହଜ ଉପାୟ ଏବଂ ସୁବିଧା, ଅଳ୍ପ ଖର୍ଚ୍ଚରେ ଆପଣ ସେମାନଙ୍କୁ ନିୟନ୍ତ୍ରଣ କରିଦେଇପାରିବେ। ତାପରେ ନେଇକି ମୁଖ୍ୟ ବିଲରେ ଆପଣ ଯେଉଁଠି ଔଷଧ ସ୍ପ୍ରେ କରିସାରିଲା ପରେ ତାକୁ ନେଇକି ମୁଖ୍ୟ ବିଲରେ ରଖନ୍ତୁ। କିନ୍ତୁ ଏଇ ଗୋଟେ ପୋକ ଦେଖନ୍ତୁ ଏମାନେ ଦିନବେଳା ଦେଖାଯିବେନି, ଏମାନେ ସବୁ ଦିନବେଳା ଲୁଚିଯିବେ ମାଟି ଭିତରେ, ହୁଡ଼ା ଭିତରେ ଲୁଚିଯିବେ, ତାପରେ ରାତିରେ ବାହାରିବେ। ଆଉ ରାତିରେ ଶହ ଶହ ଆକାରରେ ଏମାନେ ଖାଇସାରିକି ଗୋଟେ ବିଲକୁ ଲଣ୍ଡା କରିଦେଇକି ନଷ୍ଟ କରିଦେଇକି ଆର ବିଲକୁ ପୁଣି ସେମାନେ ଚାଲିଯିବେ। ତେଣୁ ଏମାନଙ୍କୁ ଆମକୁ ଏଇ ଔଷଧ ପକାଇକି ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟ ବିଲରେ ହେଲା ମାନେ ସେଇଭଳିଆ ଆପଣ ଯଦି ଗୁଣ୍ଡ ଔଷଧ ଚାରିପଟେ ଦେଇଦେଉଛନ୍ତି ଭଲ, ତାପରେ ମୁଖ୍ୟ ବିଲରେ ଆପଣ ଔଷଧ ପକାନ୍ତୁ। ଆଉ ଗୋଟେ ମଧ୍ୟ ଆମ ସହଜ ଉପାୟ, ଆମର ଦେଶୀୟ ପଦ୍ଧତିରେ ଆମେ ମଧ୍ୟ ଯେଉଁମାନେ ଔଷଧ ପକାଇବାରେ ବା ବର୍ଷା ହେଉଛି ଆପଣମାନେ ପକାଇ ନପାରୁଛନ୍ତି, ଦେଶୀୟ ଉପାୟରେ ଆପଣ ମଧ୍ୟ କିରୋସିନ ପାଣିରେ ପକାଇଦେବେ। କିରୋସିନ ପାଣିରେ କିରୋସିନ ପକାଇଦେବେ, ଗଛରେ ପକାଇବେ ନାହିଁ, ପାଣିରେ ପକାଇବେ ଏବଂ ଗୋଟାଏ ଲମ୍ବା ଦଉଡ଼ି ବା ବାଡ଼ି ଧରିକିରି ବିଲରେ ଏମୁଣ୍ଡ ସେମୁଣ୍ଡ ତାକୁ ଯଦି ଚଲାଇଦେବେ ତାହେଲେ ସେ ପୋକଗୁଡ଼ିକ ତଳେ ପଡ଼ିକି ନଷ୍ଟ ହୋଇଯିବେ। ଯଦି ବିଲରେ ପାଣି ପକାଇବେ, ଯଦି ପାଣି ପଶୁଛି ସେଠି ମଧ୍ୟ ଗୋଟେ ଆପଣ ବସ୍ତା ବା ଅଖାରେ କିରୋସିନ ଭିଜେଇ ଦେଇକିରି, ତ 5 ଲିଟର ଖଣ୍ଡେ କିରୋସିନ ଭିଜେଇକିରି ଅଖାଟାକୁ ରଖିଦେଲେ ଯେଉଁ ପାଣି ଆସୁଛି ସେ ପାଣିରେ ମଧ୍ୟ ଆସିକି ବିଲ ସାରା ମଧ୍ୟ କିରୋସିନ ହୋଇଯିବ। ତେଣୁ ଏଭଳିଆ ଉପରେ କିରୋସିନ ପକାଇ ମଧ୍ୟ ଆପଣମାନେ ଏ ପୋକକୁ ଆମେ ମଧ୍ୟ ନିୟନ୍ତ୍ରଣକୁ ଆଣିପାରିବା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ରାତିରେ ଟିକିଏ ଟିକିଏ ନିଆଁ ଜଳାନ୍ତୁ। ଗୋଟେ ଜାଗାରେ ଟାୟାର ଗୋଟେ ହୁଡ଼ାରେ ଆଜି ଜାଳିଲେ ଆଉ ଗୋଟେ ଆର ହୁଡ଼ାରେ, ପତ୍ର ଶୁଖିଲା ପତ୍ର ହଉ କିମ୍ବା ଆପଣ ଯେଉଁ ଟାୟାର ହଉ ଜାଳିଲେ କ'ଣ ହେବ, ସେ ପୋକଗୁଡ଼ିକ ସବୁ ତା'ର ପ୍ରଜାପତି ଗୁଡ଼ିକ ଉଡ଼ିକି ପଳାଇ ଆସିବେ, ସେ ନିଆଁରେ ପଡ଼ିକି ମରିଯିବେ। ତଳେ ଯଦି ଆପଣ ପାରୁଛନ୍ତି ଗୋଟେ ଫର୍ଚ୍ଚା ଜାଗାରେ ପାଣି ସହିତ କିରୋସିନ ଟିକିଏ ରଖନ୍ତୁ, ସେଥିରେ ମଧ୍ୟ ପଡ଼ିକିରି କିଛି ମରିଯିବେ। ତେଣୁ ଆମେ ଏମାନଙ୍କୁ ଏଇ ଆଲୋକ ଯନ୍ତା ଦ୍ୱାରା ମଧ୍ୟ ତାଙ୍କୁ ମାରିପାରିବା। ତେଣୁ ଏହିସବୁ ଉପାୟ ଆପଣ ଯଦି ଅବଲମ୍ବନ କରିବେ, ଆଉ ବିଶେଷତଃ ସ୍ପ୍ରେଇଂଟା ଆପଣ ସମସ୍ତେ ସମୂହ ଭାବରେ କରନ୍ତୁ, ନହେଲେ ଆପଣ ଭାବୁଥିବେ ଜଣେ କଲେ ଆଉ ଜଣେ ନାହିଁ, ସମସ୍ତଙ୍କ ବିଲକୁ ମାନେ ବ୍ୟାପିଯିବେ ଆଉ ବହୁତ ସାଙ୍ଘାତିକ ପୋକ। ତେଣୁ ଆମେ ଔଷଧ ଆପଣଙ୍କୁ ସରକାରଙ୍କ ତରଫରୁ ଆପଣଙ୍କୁ ଅଧା ରେଟ୍ରେ 50% ସବସିଡ଼ିରେ ଆପଣଙ୍କୁ ଦେଉଛୁ। ଆପଣ ସେ ଔଷଧ ନେଇକିରି ସମୂହ ଭାବରେ ଔଷଧ ସ୍ପ୍ରେଇଂ କଲେ, ସିଞ୍ଚନ କଲେ ନିଶ୍ଚିତ ଭାବରେ ଏ ପୋକରୁ ଆମ ଫସଲକୁ ରକ୍ଷା କରିପାରିବା। ଧନ୍ୟବାଦ। ଦେଖନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ଔଷଧ ପକାଇବା ପାଇଁ ଯାହାର ଯେଉଁ ଔଷଧ ସ୍ପ୍ରେ ସଲ୍ୟୁସନ୍ ବା ଆମର ଔଷଧର ଯେଉଁ ଦ୍ରବଣ ତିଆରି କରିବା, ସେଥିପାଇଁ ଆମେ ବାଲ୍ଟିଏ ପାଣିରେ ନେଇଛେ, 8 ଲିଟର ପାଣି ପାଖାପାଖି ଧରିଛି ଆମେ, ସେଥିରେ 16 ml, 2 ml ଲେଖାଏଁ ଔଷଧ ଗୋଟେ ଲିଟର ପାଣିରେ, ତେଣୁ 16 ml ଔଷଧ ଏଥିରେ ପକାଇବା।
ତେଣୁ ବର୍ତ୍ତମାନ ସେଥିରେ 16 ml ଔଷଧ ପକାନ୍ତୁ। ଦେଖନ୍ତୁ ଆପଣ ଆମେ 8 ଲିଟର ପାଣି ନେଲେ ସେଥିରେ 16 ml ଟିକେ 16 ml ଔଷଧ ନେଲେ ସବୁବେଳେ ଆପଣ ସ୍ପ୍ରେ ସଲ୍ୟୁସନ୍ ବାହାରେ ତିଆରି କରିବେ। ସ୍ପ୍ରେୟର୍ ଭିତରେ ପାଣି ନେଇକରି ଔଷଧ ବା ଔଷଧ ନେଇ ପାଣି ଦେଇକରି କରିବେ ନାହିଁ। ତାଦ୍ୱାରା କ'ଣ ହୁଏ ନା ପାଣି ସହିତ ଔଷଧ ମିଶେ ନାହିଁ, ଔଷଧ ଅଲଗା ବାଟରେ ପାଣି ଅଲଗା ବାଟରେ ଚାଲିଯାଏ। ତେଣୁ ଆମେ ବର୍ତ୍ତମାନ ବାହାରେ ସ୍ପ୍ରେ ସଲ୍ୟୁସନ୍ ତିଆରି କରିବା ବା ଦ୍ରବଣ ତିଆରି କରିବା, ତା'ର ଗୋଟେ ବାଡ଼ିରେ ଆମେ ଏହାକୁ ଗୋଳେଇ ଦେବା। ଗୋଳେଇ ଦେଲେ ଏ ଆପଣ ପାଣିରେ ଔଷଧ ମିଶିଗଲା। ତାପରେ ଆମେ ଟିକେ ପତ୍ରରେ ଲାଗିବା ପାଇଁ ଆମେ ମଧ୍ୟ ଟିକେ ସର୍ଫ ପକାଇଦେଲେ ଆଉ ଟିକେ ଭଲ ହେବ। ସେଟା 1 ଗ୍ରାମ ଲିଟର ପିଛା ଆମେ ମଧ୍ୟ 1 ଗ୍ରାମ ପକାଇ ପାରିବା ଭଲ। ତେଣୁ ପାଖାପାଖି ଆମେ 15 ଗ୍ରାମ ସର୍ଫ ମଧ୍ୟ ପକାଇଦେଲେ ଗୋଟେ ଷ୍ଟିକର ହିସାବରେ କାମ କରିବ। ପକାଇ ଦେଉ, ଏହାଦ୍ୱାରା ଆପଣଙ୍କର ଏ ଯେଉଁ ବର୍ଷା ହେଉଛି ସେଥିରେ ଔଷଧ ପ୍ରାୟ କ୍ଷତି ହେବ ନାହିଁ ବା ସହଜରେ ଆପଣ ଧୋଇ ହେଇଯିବ ନାହିଁ। ଭଲ କରି ଘାଣ୍ଟି ଦେଲେ ଇଏ ଧଳା ଭଳିଆ ହୋଇଗଲା। ବର୍ତ୍ତମାନ ଆମର ସଲ୍ୟୁସନ୍ ତିଆରି ହୋଇଗଲା। ଏକୁ ଆମେ ସ୍ପ୍ରେୟର୍କୁ ନେଇକରି ବର୍ତ୍ତମାନ ସ୍ପ୍ରେ କରିବା। ଆପଣମାନଙ୍କ ପାଇଁ ଏହି ପ୍ରଶ୍ନଟି ହେଉଛି, ଲେଡ଼ା ପୋକ ଦମନ ପାଇଁ କେଉଁ ଔଷଧ ଓ କେତେ ପରିମାଣରେ ଦରକାର ହୁଏ? ଏହାର ଉତ୍ତରଟି ହେଉଛି, ଲେଡ଼ା ପୋକ ଦମନ ପାଇଁ କ୍ଲୋରୋଫାଇରିପସ୍ ବା ଘାତକ ଔଷଧ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ ଦରକାର ହୋଇଥାଏ। ସବୁବେଳେ ଔଷଧ ପାଣି ବାହାରେ ତିଆରି କରିବେ, ହଁ ଭିତରେ ଔଷଧ ପକାଇ ତିଆରି କରିବେ ନାହିଁ। ବର୍ତ୍ତମାନ ଏହି ପ୍ରଶ୍ନଟି ଶୁଣନ୍ତୁ, କ୍ଲୋରୋଫାଇରିଫସ୍ ଔଷଧ ବ୍ୟତୀତ ଅନ୍ୟ କେଉଁ ଉପାୟରେ ଲେଡ଼ା ପୋକକୁ ଦମନ କରାଯାଇପାରିବ? ଏହାର ଉତ୍ତରଟି ଶୁଣନ୍ତୁ, କ୍ଲୋରୋଫାଇରିଫସ୍ ଔଷଧ ବ୍ୟତୀତ ପ୍ରଥମତଃ କିରୋସିନକୁ ଧାନ ବିଲର ପାଣି ଉପରେ ପକାଇ ଦଉଡ଼ି ସାହାଯ୍ୟରେ ଧାନ ଗଛକୁ ପିଟିଲେ ପୋକଗୁଡ଼ିକ ପାଣିରେ ପଡ଼ି ମରିଯିବେ। ଦ୍ୱିତୀୟତଃ ଆଲୋକ ଯନ୍ତା ବ୍ୟବହାର କରି ଲେଡ଼ା ପୋକକୁ ଦମନ କରାଯାଇପାରିବ।
ମୁଁ ଆଶା କରୁଛି ଆମେ ଯେଉଁ ଆଜି ଆପଣମାନଙ୍କୁ ଏସବୁ ବିଷୟରେ କହିଲୁ ସେଥିରେ ଆପଣମାନଙ୍କ ନିଶ୍ଚୟ ଲେଡ଼ାପୋକ ଦମନ ହେବ। ଆପଣମାନଙ୍କ ସହଯୋଗ ଓ ଚାଷୀମାନଙ୍କ ସାମୂହିକ ସହଯୋଗ ହେଲେ ନିଶ୍ଚିତ ଭାବରେ ଏ ପୋକରୁ ଆମେ ଫସଲକୁ ରକ୍ଷା କରିପାରିବା। ଯାଉ ସାର୍, ଆପଣ କେମିତି ଲେଡ଼ାପୋକକୁ ଦମନ କରୁଛନ୍ତି ଆଉ ମୁଖ୍ୟ କ୍ୟାରି ଆଉ ଆପଣଙ୍କର ତଳି କେମିତି ବିଶୋଧନ କରିପାରୁଛନ୍ତି ପୋକକୁ ମାରିବା ପାଇଁ ଯେଉଁ ପ୍ରଣାଳୀ ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।